ଜଣେ ସାଧାରଣ ମଣିଷ ସିନା, ହେଲେ ଅସାଧାରଣ ବ୍ୟକ୍ତିତ୍ୱ। ହଁ ଦର୍ଶକ ବନ୍ଧୁ, ସେ ମହାନ ନାୟକ ଜଣକ ହେଲେ ଆଧୁନିକ ଉତ୍କଳର ସୁଦକ୍ଷ ବିନ୍ଧାଣୀ, ଭୂମିପୁତ୍ର ଶ୍ରୀ ଶ୍ରୀ ବିଜୁ ପଟ୍ଟନାୟକ। ସେହି ମହାନ ନାୟକଙ୍କ ସ୍ମୃତିକୁ ଜାଗ୍ରତ କରିବା ପାଇଁ ପ୍ରଯୋଜକ ପ୍ରଶାନ୍ତ ବେହେରା, ନୀଳମାଧବ ପଣ୍ଡା ଓ ଅକ୍ଷୟ ପରିଜାଙ୍କ ମିଳନ ଉଦ୍ୟମରେ ସୁପରଷ୍ଟାର ତଥା ବିଜେଡ଼ି ସାଂସଦ ଶ୍ରୀ ଅନୁଭବ ମହାନ୍ତିଙ୍କ ସହଯୋଗରେ ପରଦା ଉପରକୁ ଆସୁଛି ବିଜୁ ବାବୁଙ୍କ ଜୀବନୀକୁ ନେଇ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ବିଜୁ ବାବୁ। ଯାହାର ଲିଡ୍ ରୋଲ୍ରେ ଅଛନ୍ତି ମେଗାଷ୍ଟାର ଅନୁଭବ ମହାନ୍ତି ଓ ସୁପ୍ରିୟା। ବାବୁ ହେଉଛନ୍ତି ସମସ୍ତଙ୍କର ଆଦର୍ଶ, ସମସ୍ତଙ୍କ ହୃଦୟରେ ବଞ୍ଚିକି ରହିଛନ୍ତି ଆଜି ବି, ଏବଂ ତାଙ୍କୁ ନେଇକି ନିମ୍ନ ସ୍ତରରେ ଚିନ୍ତାଧାରା କରିବା ଲୋକ ହିଁ ନିମ୍ନ ହୋଇଥାଏ। ଏଇଟା ଆଦୌ ବାୟୋପିକ୍ ନୁହେଁ, ଏଇଟା ଆରମ୍ଭରୁ ଆମେ କ୍ଲିୟର୍ କରୁଛୁ। ଏଇଟା ନୀଳମାଧବ ପଣ୍ଡା ଭାଇଙ୍କର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର, ଦେବୀ ପ୍ରସାଦ ଲେଙ୍କା ବିଶାଲ ମୋହନଙ୍କ ପ୍ରଥମ ନିର୍ଦ୍ଦେଶିତ ଚଳଚ୍ଚିତ୍ର, ଓଡ଼ିଆ ଚଳଚ୍ଚିତ୍ର। ଆଉ ଆମେ ସମସ୍ତେ ବହୁତ ପରିଶ୍ରମ କରୁଛୁ। ଏ ଫିଲ୍ମରେ ବିଜୁ ବାବୁଙ୍କର ଆଇଡ଼ିଓଲୋଜିସ୍ ରହିଛି। ବିଜୁ ବାବୁ କେମିତି ଆଜିକା ସମୟରେ ସାରା ଭାରତରେ ସବୁଠୁ ବଡ଼ ଇସ୍ୟୁ, ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଫେକ୍ ନ୍ୟୁଜ୍, ମିଛ ଖବର ମାଧ୍ୟମରେ କେମିତି ଗଣହତ୍ୟା ହେଉଛି, ବହୁତ ଯୁବକ ଯୁବତୀମାନେ ଆତ୍ମହତ୍ୟା କରୁଛନ୍ତି, ଭୁଲ ଦିଗରେ ପଳେଇ ଯାଉଛନ୍ତି, ଭୁଲ ବାଟକୁ ପଳେଇ ଯାଉଛନ୍ତି ଯୁବକ ଯୁବତୀମାନେ। ତ ବିଜୁ ବାବୁ ଯଦି ଆଜିକା ସମୟରେ ବଞ୍ଚିଥାନ୍ତେ, ତାହେଲେ ଯିଏ ଆମ ସମସ୍ତଙ୍କ ଆଦର୍ଶ, ସିଏ କେମିତି ଆମମାନଙ୍କୁ ଗାଇଡ଼ କରିଥାନ୍ତେ, କେମିତି ଆମକୁ ଠିକ୍ ବାଟ ଦେଖାଇଥାନ୍ତେ, ଏବଂ ଫେକ୍ ନ୍ୟୁଜ୍ଠୁ ଦୂରରେ ରହି ଓଡ଼ିଶା, ଯେଉଁଥିପାଇଁ କି ଫେମସ୍ ଓଡ଼ିଶା ହେଉଛି ଭଲ ପାଇବା ପାଇଁ ପରିଚିତ, ଏଠି ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୋଇଥିଲେ, ଇଏ କଳିଙ୍ଗ ମାଟି ବୀରଙ୍କର ମାଟି, ଏବଂ ଏଇ ମାଟି ଭଲ ପାଇବା ପାଇଁକି ସାରା ପୃଥିବୀରେ ପ୍ରଶଂସିତ। ସେଇ ମାଟିରେ କେବେ ହିଂସା ନ ହଉ, କେବେ କାହା ପ୍ରତି ଘୃଣା ନ ରହୁ, ଏ ମାଟିରେ କେବଳ ଭଲ ପାଇବାର ପ୍ରଚାର ହଉ, ଏ ମାଟିରେ କେବଳ ବନ୍ଧୁତ୍ୱର, ପ୍ରେମର, ସ୍ନେହର ଏବଂ ଏକତାର ପ୍ରଚାର। ବିଜୁ ବାବୁ କୌଣସି ଦଳରେ ସୀମିତ ନାହିଁ, ବିଜୁ ବାବୁଙ୍କୁ ଆପଣ ରାଜନୀତିରେ ଆଜି ସୀମିତ କରି ରଖିପାରିବେ ନାହିଁ। ବିଜୁ ବାବୁ ଜଣେ ଷ୍ଟେଟ୍ସମ୍ୟାନ୍, ବିଜୁ ବାବୁ ଜଣେ ଲିଜେଣ୍ଡ, ବିଜୁ ବାବୁ ମୁଁ ଭାବୁଛି ବୋଝେ ପ୍ରତି ଦଳ, ପ୍ରତି ରାଜନୈତିକ ଦଳ ତାଙ୍କୁ ଭଲ ପାଆନ୍ତି, ତାଙ୍କୁ ସମ୍ମାନ କରନ୍ତି। ସୋ ଦୟାକରି ଏଭଳି ଭାବରେ କଥାରେ ଆପଣମାନେ ବିଶ୍ୱାସ ରଖନ୍ତୁ ନାହିଁ। ଫିଲ୍ମଟି ଆଦୌ ପଲିଟିକାଲି କୌଣସି ଲିଙ୍କ ନାହିଁ ଫିଲ୍ମର। ଆମର ଟାର୍ଗେଟ୍ ଥିଲା ଏଇ ଉତ୍କଳ ଦିବସ, ଯଦି ଯିଏ କଳିଙ୍ଗ ପୁତ୍ର, ଯିଏ ଆମର ସବୁଠୁ ବଡ଼ ଗର୍ବ ଗୌରବ, ଆମ ଆଦର୍ଶ, ତାଙ୍କ ଉପରେ ଯଦି ଗୋଟେ ଫିଲ୍ମଟେ, ତାଙ୍କ ଆଦର୍ଶ ଉପରେ ଯଦି ଗୋଟେ ଫିଲ୍ମଟେ ହେଉଛି, ତାହେଲେ ତା'ର ଉଚିତ ସମୟ କେଉଁଟା ହେବ ରିଲିଜ୍ ହେବା? ସାର୍ କିନ୍ତୁ ନିର୍ବାଚନ ସମୟରେ ରିଲିଜ୍ ହେଲା କାହିଁକି? ଆପଣ ନିର୍ବାଚନ ସମୟ ସାଙ୍ଗେ ଆକୁ କାହିଁକି ବାରମ୍ବାର ଲିଙ୍କ୍ କରୁଛନ୍ତି ମୁଁ କହିପାରିବି ନାହିଁ, ମୁଁ ଜାଣିନି। ଆମେ ଉତ୍କଳ ଦିବସ, ଆପଣ ମୋତେ କୁହନ୍ତୁ ଉତ୍କଳ ଦିବସ ସମୟରେ ନିର୍ବାଚନ ହେଲା କାହିଁ? ତାହେଲେ ଏଇଭଳି ପ୍ରଶ୍ନ ଯଦି ପଚାରିବି, ତାହେଲେ ମୁଁ କେମିତି ଆପଣ ଆଗେ ନିର୍ବାଚନ ଆଗେ ଘୋଷଣା ହେଲା, ଉତ୍କଳ ଦିବସ ପାଇଁକି ଆଗେ ନିର୍ବାଚନ ଘୋଷଣା ହେଲା, ତାପରେ ଫିଲ୍ମ ରିଲିଜ୍ ଘୋଷଣା? ନାହିଁ ଆଜ୍ଞା, ନିଶ୍ଚିତ ଫିଲ୍ମ ରିଲିଜ୍ ଯେତେବେଳେ ସୁଟିଂ ଆରମ୍ଭ ହୋଇଥିଲା, ଘୋଷଣା ହେଲାଣି ଫିଲ୍ମ ରିଲିଜ୍ ତା ପୂର୍ବରୁ ଆରମ୍ଭ ହୋଇଥିଲା, ଏବଂ ଫିଲ୍ମ ସୁଟିଂ ତା ପୂର୍ବରୁ ଆରମ୍ଭ ହୋଇଥିଲା, ଏବଂ ଫିଲ୍ମ ରିଲିଜ୍ ବି ପ୍ରଡ୍ୟୁସର୍ ପ୍ଲାନ୍ କରିଥିଲେ, ଡିଷ୍ଟ୍ରିବ୍ୟୁଟର୍ ପ୍ଲାନ୍ କରିଥିଲେ ଉତ୍କଳ ଦିବସ, ନହେଲେ 15 ଅଗଷ୍ଟ, କିନ୍ତୁ ଉତ୍କଳ ଦିବସ ଆମେ ଟାର୍ଗେଟ୍ ରଖିଥିଲୁ, କାରଣ ଓଡ଼ିଶା ଅଫକୋର୍ସ ନଟ୍। ବରଂ ଆପଣ ଯେଉଁମାନେ ଏଭଳିଆ କମ୍ପ୍ଲେନ୍ କରୁଛନ୍ତି ସେମାନଙ୍କୁ ପଚାରନ୍ତୁ, ତାଙ୍କର କିଛି ବାୟୋପିକ୍ସ ଆସୁଛି ଯେଉଁଟାକି ନିର୍ବାଚନ ସମୟରେ ଆସୁଛି, ମେ ବି ଦୋଜ୍ ଆର୍ ପଲିଟିକାଲି ଓରିଏଣ୍ଟେଡ଼। ବିଜୁ ବାବୁଙ୍କୁ ଆପଣ କରିକି ଏଭଳି ଆପଣମାନେ ନିଜେ ସମସ୍ତେ ଓଡ଼ିଆ ଆସନ୍ତୁ ଦେଖନ୍ତୁ, ବହୁତ ଏନ୍ଜୟ କରିବେ, ଜମା ବି ଡିସାପଏଣ୍ଟ ହେବେନି, ଏଇଟା ମୋର ପ୍ରମିସ୍।
ଚଳଚ୍ଚିତ୍ରଟିରେ ସଙ୍ଗୀତ ନିର୍ଦ୍ଦେଶନା ଦାୟିତ୍ୱ ନିଭାଇଛନ୍ତି ମେଲୋଡିୟସ୍ ମ୍ୟୁଜିକ୍ ଡାଇରେକ୍ଟର ପ୍ରେମାନନ୍ଦ। ବିଜୁ ବାବୁ, ଚଳଚ୍ଚିତ୍ରର ଗୀତଗୁଡ଼ିକ ୟୁଟ୍ୟୁବ୍ ମାଧ୍ୟମରେ ରିଲିଜ୍ ହୋଇ ବେଶ୍ ପପୁଲାର ହୋଇସାରିଛି। ବିଜୁ ବାବୁଙ୍କ ଜନ୍ମଠୁ ତାଙ୍କର ସ୍ୱାଧୀନତା ସଂଗ୍ରାମ ତଥା ରାଜନୈତିକ କାହାଣୀକୁ ଅତି ନିଖୁଣ ଭାବେ ଚିତ୍ରଣ କରିବାକୁ ଦୁଇ ନିର୍ଦ୍ଦେଶକ ବିଶାଲ ମୌର୍ଯ୍ୟ ଏବଂ ଦେବୀପ୍ରସାଦ ଲେଙ୍କା ଖୁବ୍ ସତର୍କତାର ସହ ଚେଷ୍ଟା କରିଛନ୍ତି। March 29 ଏହା ଶୁଭ ମୁକ୍ତି କରିଛି। ତେବେ ଓଡ଼ିଶାର ସମସ୍ତ ଦର୍ଶକ ତଥା ଜନସାଧାରଣ ଚାତକ ପରି ଏହି ଚଳଚ୍ଚିତ୍ରଟିକୁ ଦେଖିବା ପାଇଁ ବହୁଦିନରୁ ଅପେକ୍ଷାରେ ରହିଥିଲେ। ତେବେ ସମସ୍ତଙ୍କ ଅପେକ୍ଷାର ସମାପ୍ତି ଘଟି ଆଜି ପ୍ରେକ୍ଷାଳୟରେ ରିଲିଜ୍ ହୋଇଯାଇଛି ବିଜୁ ବାବୁ। ତେବେ ଆପଣମାନେ ବି ଆଉ ଡେରି ନକରି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଯାଇ ଦେଖି ଆସନ୍ତୁ ଏହି ଚଳଚ୍ଚିତ୍ରଟି। ମାନେ ବିଜୁ ବାବୁଙ୍କର ପଙ୍କ୍ତି ବା ଉକ୍ତିର କଥାକୁ ନେଇକି ଗୋଟେ ଯୁବ ଗୋଟେ ଚୋର କିପରି ପରିବର୍ତ୍ତନ ହେଉଛି ତାକୁ ନେଇକି ଏ ସିନେମା। ଆଉ ଏ ସିନେମାରେ ମୁଁ ଗୋଟେ ଚୋରର ଗୋଟେ ପରମ ଡାଉଟର ଭୂମିକାରେ କରିଛି, ଯିଏକି ମାନେ ଠିଆ ହେଇଥିବା ଲୋକର ଆଖିରୁ ଡୋଳା ବି ନେଇଯାଇପାରେ, ବେକର ଲକେଟ୍ କାଟି ଦେଇପାରେ। କ'ଣ ଭଲ ତ ମୁଁ ସେଥିଲାଗି ଗୋଟେ ହିଁ କହିବି, ଆପଣ ଯେମିତି ଆପଣଙ୍କର ପେଟ ଚାଲିଛି, ଆପଣ ଜର୍ଣ୍ଣାଲିଷ୍ଟ ହେଇକିରି ଆମର ପେଟ ଚାଲେ ଆଜ୍ଞା ଫିଲ୍ମ ବନେଇକିରି। ନିର୍ବାଚନ ଆସିଲା, ଯଦି ଆମେ 6 ନ ଫିଲ୍ମ ବନେଇଲୁ ଯଦି ଘର କେମିତି ଚଳେ? ନିର୍ବାଚନକୁ ଦେଖିକି ଆଦୌ ନୁହଁ, ଏ ଯେଉଁ ସମୟରେ ବନା ଚାଲିଥିଲା ଆଜ୍ଞା, ନିର୍ବାଚନ ତ ଫିଲ୍ମକୁ ହ୍ୟାମ୍ପର କରେ, ବର ଲୋକ ଦେଖନ୍ତି ଆମେ ରଜବେଳେ କରିଥାନ୍ତି। ବଟ୍ ଗୋଟେ ଫିଲ୍ମରେ ଯେତେବେଳେ ଇନଭେଷ୍ଟମେଣ୍ଟ ହେଇଛି ତାକୁ ଆମେ ତ 6 ରଖିପାରିବୁନି, ସେ ଇନଭେଷ୍ଟମେଣ୍ଟ ଆସିବ କହିଲେ ଏଇଟା ତ ଆମର ରୋଜି ରୋଟି। ଆଜ୍ଞା ଫିଲ୍ମରେ ପୁରା ଏଣ୍ଟରଟେନମେଣ୍ଟ ଅଛି, କୌଣସି ଜିନିଷ ଆର୍ଟିଷ୍ଟିକ ବୋଲିକିରି ନାହିଁ, ବଟ୍ ଏସ୍ଥେଟିକାଲି ଆମେ ଦେଖୁଛୁ। ଆଉ ଯେଉଁଟା କହିବି ଯେ ପହିଲା ଥର ସୁପ୍ରିୟା ଆଉ ଅନୁଭବ, ସୁପ୍ରିୟା ବୋଧେ ପହିଲା ଥର କାମ କରିଛନ୍ତି ଅନୁଭବ ସାର୍, କେମିଷ୍ଟ୍ରି ଇଜ୍ ଫ୍ୟାଣ୍ଟାଷ୍ଟିକ୍। ଆପଣ ଯେଉଁଟା ମୁଁ ସବୁବେଳେ କହୁଥିଲି ଯେ ମୁଁ ଓଡ଼ିଶାର ଦୁଇଟା ଯାକ, ଆପଣ ସିନେମାରେ ଓଡ଼ିଶାର ଗାଁର ମାଟି ଗାଁର ଲୁକ୍ ଯେମିତି ଆପଣ ଟ୍ରେଲର୍ରେ ଦେଖିଲେ, ଆଉ ସେମିତି ଓଡ଼ିଶାର ଗାଁର ଝିଅ ନେକ୍ସଟ ଡୋର୍ ଗର୍ଲ ଯେତେ ପାଇଁ ତାଟି ସୁପ୍ରିୟା ଦୁର୍ଗା ବୋଲି ଆମେ ବହୁତ ଖୁସି ସେମିତି କାମ କରିଥିଲୁ। ମୋର ଏକ୍ସପେରିମେଣ୍ଟ ଏଇଟା ପାଇବେ ଖାଲି ଯେ ଆମେ ଟ୍ରୁଥଫୁଲ୍ ଅଛୁ ସିନେମା ପ୍ରତି, ଯେଉଁଟା ଲୋକ କହନ୍ତି ଯେ ଏଠୁ ଉଠେଇକି ନେଇକି କରିଦେଲେ ସେଠି ଉଠେଇକି ନେଇକି କରିଦେଲେ, ସେ ସିନେମାରେ ଅରିଜିନାଲିଟି ଅଛି, ପ୍ରତି ସ୍କ୍ରିପ୍ଟ ହେଉ ଡାଇଲଗ୍ ହେଉ ସବୁକିଛି। ଅଲିଉଡ୍ ଡାଇରୀ ତରଫରୁ ଏହି ମହାନ ନାୟକଙ୍କ କାହାଣୀକୁ ନେଇ ନିର୍ମିତ ଚଳଚ୍ଚିତ୍ର ବିଜୁ ବାବୁ ପାଇଁ ଆମେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ।